ତୁମ ଶିକ୍ଷାଗତର କରାମତି ଏଇ ତୁମ ଆଦର୍ଶ ସାକ୍ଷୀ ଜିନିଷରେ କହିବି ତାରା ମୋର ଆକାଶକୁ ବନ୍ଧନଟା ଛାଇ ଦେଇଛି ଛାତି ଥର ବଦଳିଛ ମୋ ଆଦର୍ଶର ଛାତକୁ ଉଡ଼େଇ ଦେଇଛି ଏ ଜଗନ୍ନାଥ ଦାସ ଦରାଣ୍ଡି ଖୋଜୁଛି ତା ଶିକ୍ଷା ଦାନରେ କୋଉଠି ଭୁଲ ରହିଗଲା ମୁଁ କି ଭୁଲ କରୁଛି ଆଉ ଛଳନା କରନା ତୁମ ବିଶ୍ୱାସରେ ବିଷ ଦେଇଛୁ ମୋ ଆଦର୍ଶକୁ ମାଟିରେ ମିଶେଇ ଦେଇଛୁ ତୋ ସରଳତା ପଛରେ ଏତେ କୁଟିଳତା ଭରି ରହିଥିଲା ମୋ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲା ତୁ ରାଗୁଛୁ କାହିଁକି ମୋ ଉପରେ ରାଗୁଛି ତୋତେ କେବେ ସ୍ନେହ ମମତା ଦବାର ଉଡ଼ା କରିଥିଲି ଚାରଜ ବୋଲି ଘୃଣା କରିଥିଲି ଶିକ୍ଷା ଦବାର କେବେ ଅବହେଳା କରିଥିଲି କୋଉ ଭୁଲ ପାଇଁ ମତେ ଏତେ ବଡ ଶାସ୍ତି ଦେଲୁ ମୋ ଆଦର୍ଶକୁ ମାଟିରେ ମିଶେଇ ଦେଇ ନିଜ ଇଚ୍ଛାରେ ବାହା ହେଇ ବୋଉ ନେଇ ଚାଲି ଆସିବ ମୋର କିଛି ଭୁଲ ନାହିଁ ତୋର ଭୁଲ ସେ ଭୁଲ ମୋର ପ୍ରଥମ ଭୁଲ ହଉଛି ତୋତେ ଅନ୍ଧ ଭାବରେ ବିଶ୍ୱାସ କରିବା ଆଉ ଦ୍ୱିତୀୟ ଭୁଲ ହଉଛି ତୋତେ ଘୃଣା ନ କରି ଭଲ ପାଇବା ତୁ ଏମିତି କଣ କହୁଛୁ ମୁଁ କିଛି ବୁଝିପାରୁନି କଣ ଆଉ କହିବୁ ସେଦିନ ତୁ ଦରଦ ଭରା କଥାରେ ପଡି ମୁଁ ତତେ ମୋ ଘରକୁ ନେଇ ଆସିଥିଲି ପିଲାମାନେ ତତେ ଚାକର ଭଳି ବ୍ୟବହାର କରୁଥିଲେ ବେଳେ ଛାତିଟା ମୋର ଚିରିଯାଏ ଭୁଲ ରହିଗଲା କୋଉଠି ମୋର ଭଲ ପାଇବାରେ ଭୁଲ ରହିଗଲା କୋଉଠି ଭୁଲ ନାଇଁ ତୋ ଭଳି ପିଲାକୁ ଶୃଙ୍ଖଳା ଦରକାର ଶାସନ କରିବି ତତେ ମୁଁ ଶାସନ କରିବି ଜଗନ୍ନାଥ ଦାସ ହାତରେ ବେତ ଧରିବାର କ୍ଷମତା ରଖିଛି ଶାସନ କରିବି ରୀତିମତ ଶାସନ କରିବି ବଞ୍ଚିବାର ରାହା ଦେଇଛି ତ ଏତେ ସାହସ ତୁ ମୋ ବାହାର ବେତ ଧରି ପକଉଛୁ ମୁଁ କିଛି ଭୁଲ କରିନି ମୁଁ କିଛି ଭୁଲ କରିନି ପୁଣି ମିଛ କହୁଛୁ ଦେଖି ସାରିଲା ପରେ ପୁଣି ମିଛ ଆଖିରେ ଦେଖିଥିଲେ ବି କାନରେ ଶୁଣିଥିଲେ ବି ବେଳେ ବେଳେ ଆଖି କାନ ଧୋକା ଖାଇଯାଏ ମୁଁ ସତ କହୁଛି ବାବୁ ଏ ବାବୁକୁ ମୁଁ ଚିହ୍ନିନି କି ଜାଣିନି ମୁଁ ତୋରି ମାଝି ହେଲା ତୁ ମନ ବୁଝୁରୁ ମତେ ପଢେଇଥିବା ମୁଁ କଥାକୁ କଣ ଭୁଲି ପାରିବି ମୁଁ ଭୁଲି ପାରିବି ମୁଁ କିଛି ଭୁଲ କରିନି ଗୋଟେ ପୁଅକୁ ମୁଁ ହୃଦୟ ଭଲ ପାଉଥିଲି ତାରି କଥାରେ ପଡି ମନ୍ଦିରରେ ବିବାହ କରି ମୁଁ ଚାଲି ଆସିଲି ହେଲେ ମୁଁ ଜାଣିନଥିଲି ଯାହା ହାତରେ ମୋ ସିନ୍ଦୁର ପିନ୍ଧିଲି ସିନ୍ଦୁର ତା ପାଇଁ ଥିଲା ଦରବ ଆଉ ଯାହାକୁ ଶାଳଗ୍ରାମ କରି ମୁଁ ପୂଜା କରିଥିଲି ସେ ଶାଳଗ୍ରାମ ନଥିଲା ଥିଲା ତୁଚ୍ଛ ପଥର କେଇଟା ଟଙ୍କା ପରେ ସେ ମତେ ରଙ୍ଗ କୋଠରେ ବିକିଥିଲେ ବାବୁ ମୋ କଷ୍ଟରୁ ଉଦ୍ଧାର କରି ମୁଁ ଟ୍ରେଲାଟିକି ଆତ୍ମହତ୍ୟା କରିବାକୁ ଯାଉଥିଲି ଏ ବାବୁ ମତେ ବୁଝାସୁଝା କରି ଆପଣ ପାଖ ମତେ ନେଇ ଆସିଲେ ଦୁଃଖିନୀ ଝିଅଟା ତୁ ଯେ ତାକୁ ସାନ ହବୁ ସେ କୁଆଡେ ଯିବ କହିଲୁ ନ ଜାଣି ମୁଁ ତତେ ଏତେ ବାଡେଇଲି ତୁ ମୋ ଉପରେ ଅଭିମାନ କରିବନି ଅନୁମୋଦନ ପରା ଲେଖା ଅଛି ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାଇ ମୁଁ ତ ଉପରେ ରାଗିବି ଏକଥା ତୁ ଭାବି ପାରୁଛୁ କେମିତି ତୁ ମୋ ଦେବତା
ବର୍ଣ୍ଣବୋଧର ନୀତି ବାକ୍ୟ ସବୁ ମନେ ରଖିଛୁ। ସେଇ ବର୍ଣ୍ଣବୋଧ ପଢି ତୁ ମଣିଷ ହେଇଗଲୁ। ତୁ ପେଟରୁ କାଟି ଯାହାକୁ କଲେଜରେ ପାଠ ପଢଉଥିଲୁ ସେମାନେ ଅମଣିଷ ହେଇଗଲେ ରେ। ଏ ଜଗନ୍ନାଥ ଦାସ ଆଦର୍ଶ ବର୍ଣ୍ଣବୋଧର ପ୍ରତ୍ୟେକ ପୃଷ୍ଠାକୁ ସେମାନେ ଚିରି ଫୋପାଡ଼ି ଦେଲେ। ତୁ ମନ ଦୁଃଖ କରନା। ବର୍ଣ୍ଣବୋଧରେ ପୁରା ଲେଖା ହେଇଛି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ। ତୁ କାହିଁକି ମନ ଦୁଃଖ କରୁଛୁ? ତୁ ମନ ଦୁଃଖ କରନା, ତୁ ମନ ଦୁଃଖ କରନା। ମୋ ଭାଇ ତମ ବାପା ପୋଖରୀ ଝଗଡ଼ା ଲାଗିଲା, ତମେ ମାଡ଼ ଖାଇଲ। ମୁଁ ଏମିତି ଅଭିଶପ୍ତ ଆତ୍ମା ନେଇ ଜନ୍ମ ହେଇଛି ଯେ ଯୋଉ ଡାଳକୁ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଦେଉଛି। ବାବୁ ଆସିଛି, ବାବୁ ଆସିଛି। ଝିଅ ମାମାଲି ବଡ଼ ହେଇଯାଇଛି ସିନା, ହେଲେ ବ୍ରେନ୍ ମ୍ୟାଚୁରି ହେଇନି। ସେ କଣ ଆଶ୍ରୟ ପାଇଁ ଆସିଲା? ଆଶ୍ରୟ ପାଇଲେ ପଳେଇବ। ସେ କଣ ଆମର ରହିବ? ତୁ ଯା। ତୁ ଭୁଲ ଶୁଣିଛୁ। ଝିଅଟାକୁ କେମିତି ରଖିବି? କୋଉ ପରିଚୟ ନେଇ ରହିବ? ଦୁନିଆ ଲୋକ ଆଙ୍ଗୁଠି ଦେଖେଇବେ, କାହାକୁ କି ଉତ୍ତର ଦେବି? କହିବେ ମୁଁ ଯେ ଏ ଘରର ବୋହୂ, ଏ ମାଧ୍ୟାର ସ୍ତ୍ରୀ। ମା, ତୁ ସତ କହୁଛୁ? ହଁ ବାବୁ, ନିଆସି ଝିଅଟିଏ ମୁଣ୍ଡ ଖୋଜିବା ପାଇଁ ଛାତଟିଏ ନାହିଁ, ନିଜେ ବଞ୍ଚିବା ପାଇଁ ଏ ଘରେ ରହି ମୋ ମାଧ୍ୟାର ସ୍ତ୍ରୀର ପରିଚୟ ନେଇ ବଞ୍ଚିବି। ତୁ ଯାହା କହୁଛୁ ମୁଁ ହୁଣ୍ଡା ମୁଣ୍ଡା ଲୋକ, ମତେ ସେ ଲାଇନର ପୁରା ନାହିଁ। ଏ ଦୁନିଆ ସିନା ତମ ଖୋଜି ହୁଣ୍ଡା, ହେଲେ ତମେ ଯୋଉ ବର୍ଣ୍ଣବୋଧ ପଢି ନୀତି ଶିକ୍ଷାକୁ ଆଦର୍ଶ କାମରେ ଲଗେଇଛ, ତମେ ହିଁ ଯାଇଛ ମହାଜ୍ଞାନୀ କାଳିଦାସ। ଏ ଦୁନିଆରେ ସମସ୍ତେ ହଉଛ ଚାକର, ମାଲିକ ହଉଛି ସେ ଉପରବାଲା। ମୁଁ ଠିକ କହିଲି ନା ବାପା? ତୁ ଆଜି ତୁ ଏ ମାଧିଆର ସ୍ତ୍ରୀ, ଏ ଜଗନ୍ନାଥ ଦାସର ସୁନା ବୋହୂ। ମୁଁ ଆଜି ବହୁତ ଖୁସି ରେ ମା, ମୁଁ ଆଜି ବହୁତ ଖୁସି। ଶୁଣାଉ ତୁ ସତରେ ଆମ ରହିବୁ? Oh, no, no, no.